ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏକ ମଜାଳିଆ କାହାଣୀ ଆଣିଛି। କ'ଣ ପିଲାମାନେ, ତୁମ ବନ୍ଧୁ ମେଳିରେ ଏମିତି ବି ବନ୍ଧୁ ଅଛନ୍ତି, ଯେଉଁମାନେ କାଠ କଥାରେ ବି ଲଢ଼ାଇ ଝଗଡ଼ା ଆରମ୍ଭ କରିଦିଅନ୍ତି? ଭାବିନିଅ ଯେମିତି ରାଗ ତାଙ୍କର ନାକ ଉପରେ ହିଁ ସର୍ବଦା ଥାଏ। ତୁମେମାନେ କିଛି କହି ନଥିବ, ସେମାନେ ପ୍ରଥମେ ବିରୋଧ କରିବେ, ତାପରେ ଝଗଡ଼ା କରିବେ। ତ ପିଲାମାନେ, ଆମେ ଏହିପରି ଲୋକମାନଙ୍କ ଠାରୁ ଦୂରରେ ହିଁ ରହିବା ବହୁତ ଦରକାର, କାରଣ ଏହି ଲୋକମାନେ ଆମର ବହୁତ କ୍ଷତି ଘଟାଇ ପାରନ୍ତି। ତେବେ ଚାଲ ଏ ବିଷୟରେ ଅଧିକ ଆଲୋଚନା କରିବା ଆଉ ଏହାକୁ ଗୋଟିଏ ମଜାଦାର କାହାଣୀ ମାଧ୍ୟମରେ ବୁଝେଇବି। ତ ଚାଲ ମନ ଦେଇ ଶୁଣିବ ପିଲାମାନେ। ତ ମନ ଧ୍ୟାନ ଦେଇ ଶୁଣିବ। ବହୁତ ବର୍ଷ ପୁରୁଣାର କଥା ପିଲାମାନେ, ଏକ ଜଙ୍ଗଲରେ ଗୋଟିଏ ବହୁତ ଚତୁର ଗଧିଆ ବାସ କରୁଥିଲା। ସେ ପ୍ରାୟତଃ ସମସ୍ତ ଛୋଟ ଛୋଟ ପଶୁପକ୍ଷୀମାନଙ୍କୁ ଖାଇ ଯାଉଥିଲା। ସେହି ଜଙ୍ଗଲରେ ଏକ ବଡ଼ ଜଳପ୍ରପାତ ଥିଲା। ଦିନେ ଗଧିଆ ଝରଣାର ଉପର ଭାଗରେ ବସି ଖସୁଥିବା ପାଣିକୁ ପିଉଥିଲା। ତାପରେ ତା ଆଖି ଝରଣା ତଳେ ପାଣି ପିଉଥିବା ମେଷନାବକ ଉପରେ ପଡ଼ିଲା। ଗଧିଆ ମନରେ ମେଷନାବକର କଅଁଳ ମାଂସ ଖାଇବା ପାଇଁ ଲୋଭ ବହୁତ ବଢ଼ିଗଲା। ଏହି କଥା ଭାବି ଭାବି ତାର ପାଟିରୁ ପାଣି ଆସିବାକୁ ଲାଗିଲା ଏବଂ ସେ ମେଷନାବକକୁ ହତ୍ୟା କରିବା ପାଇଁ ଚିନ୍ତା ମଧ୍ୟ କରିବାକୁ ଲାଗିଲା। ଶେଷରେ ସେ ଏକ ଉପାୟ ପାଞ୍ଚିଲା। ସେ ମେଷନାବକକୁ ଗାଳି ଦେଇ କହିଲା, ଆରେ ଓ ମେଣ୍ଢା, ଏଇ ପାଣିକୁ ଖରାପ କରିବା ତୋର ସାହସ କିପରି ହେଲା? ତତେ କ'ଣ ଦେଖାଯାଉନି କି ମୁଁ ଏଠାରେ ପାଣି ପିଉଛି? ମେଷନାବକ ଗଧିଆକୁ ଦେଖି ଭୟଭୀତ ହୋଇଗଲା। ତଥାପି ସେ ଭୟଭୀତ ହୋଇ କହିବାକୁ ଲାଗିଲା, ମହାଶୟ, ମୁଁ କିପରି ଜଳକୁ ଅପରିଷ୍କାର କରିପାରେ? ପାଣି ତ ତୁମ ପାଖରୁ ବହି ଆସୁଛି ମୋ ପାଖକୁ। ଗଧିଆ କ୍ରୋଧରେ ପଚାରିଲା, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ମୋତେ କୁହ, ଗତ ବର୍ଷ ତୁମେ ମୋତେ କାହିଁକି ଗାଳି ଦେଇଥିଲ? ଭୟଭୀତ ହୋଇ ମେଷନାବକ କହିଲା, ମୋର ବୟସ ମାତ୍ର 6 ମାସ। ଏବେ ତୁମେ ମୋତେ କୁହ, ଏକ ବର୍ଷ ପୂର୍ବେ ମୁଁ କିପରି ତୁମକୁ ଗାଳି ଦେଇପାରିବି? ମୁଁ ଗୋଟିଏ ବର୍ଷ ପୂର୍ବରୁ ମୋର ଜନ୍ମ ବି ହୋଇନଥିଲା। ଗଧିଆ ବୁଝିଗଲା ଯେ ଯୁକ୍ତିରେ ଏଇ ଛୋଟ ମେଷନାବକଠୁ ଇଏ କେବେ ବି ଜିତି ପାରିବ ନାହିଁ ଏବଂ ଏହା କହି ଗଧିଆଟି ମେଣ୍ଢା ଉପରକୁ ଡେଇଁ ପଡ଼ିଲା। କିଛି ସମୟ ମଧ୍ୟରେ ଏହି ମେଣ୍ଢା ଛୁଆର ଜୀବନ ଚାଲିଗଲା ଏବଂ ଗଧିଆ ସେଠାରୁ ନିଜର ପେଟ ଭରି ଚାଲିଗଲା। ମେଣ୍ଢା ଛୁଆ ଗଧିଆ ସଙ୍ଗେ ତର୍କ ବିତର୍କ କରୁଥିଲା, କିନ୍ତୁ ସେ ଏହା ବୁଝିପାରିଲା ନାହିଁ ଯେ ଗଧିଆ ତାକୁ ମାରିବାକୁ ଚାହୁଁଛି। ଯଦି ମେଣ୍ଢା ଛୁଆ ସମୟ ଥାଉ ଥାଉ ଗଧିଆର ମନର କଥା ଜାଣିପାରିଥାନ୍ତା, ବୁଝିପାରିଥାନ୍ତା, ତ ବୋଧହୁଏ ସେ ବଞ୍ଚି ଯାଇଥାନ୍ତା। କିନ୍ତୁ ହାୟ, ଏହା ତ ଘଟିଲା ନାହିଁ। ତ ପିଲାମାନେ, କିପରି ଲାଗିଲା ତୁମକୁ ଏଇ କାହାଣୀ? ପିଲାମାନେ, ଏଇ କାହାଣୀରୁ ଆମ ଏହା ଶିକ୍ଷା ମିଳେ ଯେ ଯଦି ତୁମକୁ ଅନୁଭୂତ ହେଉଛି ଯେ ତୁମ ସାମ୍ନାରେ ଥିବା ଲୋକ ତୁମକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି, ତାହେଲେ ତା ସହ ଯୁକ୍ତି କରିବା ବିଲକୁଲ ବି ଉଚିତ ନୁହଁ, ଆଉ ନା ହିଁ ଝଗଡ଼ା କରିବା ଉଚିତ। କାହିଁକି ନା ଏପରି ଲୋକଙ୍କ ସଙ୍ଗେ ଝଗଡ଼ା କରି ତୁମେ ନିଜର ହିଁ କ୍ଷତି କରୁଛ। କିଛି କାରଣ ନଥାଇ ଯେଉଁମାନେ ଯୁକ୍ତି ତର୍କ କରନ୍ତି, ଅଯଥା କଥା କୁହନ୍ତି, ସେମାନଙ୍କଠୁ ସର୍ବଦା ଦୂରେଇ ରହିବା ହିଁ ନିଜର ଭଲ ହୋଇଥାଏ। ନହେଲେ ଆମ ଅବସ୍ଥା ବି ମେଣ୍ଢା ଛୁଆ ପରି ହୋଇଯିବ। କ'ଣ ବୁଝିଗଲ ନା ପିଲାମାନେ? ତ ପିଲାମାନେ, ଏବେ ମୁଁ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ ନେଇ।